जगतारे पाइबुनी एमिति ठाकुरटिए भकत हातरु जी स्नेहरे मागिकी खाए भकतिरे देले ताकु राधिके कणीचे खुदा से सब भी खाए अन्य तुझे रखे तक मारी बाकी असुर कड़ा पहाड़ अजारे थारा त्रिवाये श्री मंदिर सिंह द्वारा उड़ू त्रिवासे पतिता पा राजकिशोर आपन को स्वागत आम कार्यक्रम प्रणाम ओडिशा को नमस्कार ओडिशावासी समस्त को जब एत सुंदर प्रेस प्रणाम ओडिशा रे आपन मन मते डाकी छेंती जे खुशी लागु जी धन्यवाद समस्त ठीक अछि एवं राजकिशोर को सहित आम सहित अछंती मेघुरा जी की कीबोर्ड प्लेयर अछंती आपन को भी स्वागत सहित तबला वादक अछंती दिलीप आपन को मध्य स्वागत राजकिशोर आम आपणकर संगीतमय यात्रा विषय तो आगे को आलोचना करवा कि आरंभ आम चाहे गोटे सुंदर भजन रो कार्यक्रम आरंभ करने को निहाती गोटे जगन्नाथ गोटे सुंदर भजन जेहेतु आम आराध्य देवता उद्देश्य गोटे सुंदर भजन भलरे मुआची जेमिति मुआची भलरे मुआची छोटा मोर परिवारे सुखरे दुखरे सरे दुहरे तमे अच्छ बोली ठाकुरे तमे अच्छ बोली ठाकुरे जेमिति मुआछि भलरे मुआछि जेमिति मुआछि भलरे ମଧ୍ୟ ଆମେ ଆହୁରି ଗୀତ ଶୁଣିବା କାରଣ ଗୋଟେ ପୁରା ଅଧଘଣ୍ଟାର ସମୟ ଆମ ପାଖରେ ଅଛି କିନ୍ତୁ ରାଜକିଶୋର ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କର ଏ ଜର୍ଣ୍ଣି କେମିତି ଆରମ୍ଭ ହେଲା ଯେହେତୁ ଆମର ପରିବାର ହେଉଛି କଳାକାର ପରିବାର ଆମର ମାନେ ବାପା ଆମର ଜଣେ ତବଲା ବୁଝାନ୍ତି ବାପାଙ୍କ ନାଁ ହେଉଛି ଭଜମନ ବାରିକ ଆଉ ଆମର ପ୍ରାୟତଃ କଳାକାର ଆମ ଜେଜେ ବି ଥିଲେ ଜଣେ ପାଲା ଗାୟକ ଥିଲେ ଆଜ୍ଞା ତା'ପରେ ଆମ ବାପା ଯାତ୍ରାରେ ଆମର ଯେଉଁ ସେତେବେଳେ ହେଉଥିଲା କ'ଣ ଆମ ଯେଉଁ ରାମଲୀଳା ହେଉଥିଲା ରାମଲୀଳା ହଉ କି ସଂକୀର୍ତ୍ତନ ହଉ ଆମ ସେପଟେ ବାପାଙ୍କ ନାଁ ଟିକେ ଅଛି ଭଜମନ ବାରିକ ବୋଲି ସମସ୍ତେ ଜାଣନ୍ତି ଜଣେ ଭଲ ବାୟକ ମୁଁ ବାପାଙ୍କ ଠାରୁ ପ୍ରେରଣା ପାଇଛି ତା'ପରେ ସେତେବେଳେ ତ ପ୍ରାୟ ସବୁ ହେଉଥିଲା ଆମର ମେଳାରେ ହେଉଥିଲା କାହିଁକିନା ମୁଁ ତାଙ୍କ ବାପା ଯେହେତୁ ତାଙ୍କ ସାରା ବାପାଙ୍କ ସହିତ ଯାଏ ମେଳାରେ ଯାଉଥିଲି ପାଖାପି ବସିଥିଲି ସେଇଠୁ ଆସ୍ତେ ଆସ୍ତେ ଗୀତ କିନ୍ତୁ ପ୍ରଫେସନାଲି ଆପଣ ଗୀତ କେବେଠୁ ଶିକ୍ଷା କରିଲେ
ଗୀତ ପାଖାପି ଶିକ୍ଷା ବୋଲି 2008-09 ବେଳକୁ ଶିକ୍ଷା ଆରମ୍ଭ କରିଥିଲି। କାହାଙ୍କ ଠାରୁ ଶିଖିଛନ୍ତି? ଗୁରୁ ଅଜୟ ଶତପଥୀ ଆଉ ଆଉ ଜଣେ ଅଛନ୍ତି ଆମର ଯେଉଁ ସନ୍ତୋଷ ନାୟକ ଆମର ଅଛନ୍ତି ଜଣେ ଆମର ପିସା ହେବେ ତାଙ୍କଠାରୁ ପ୍ରଥମେ ଶିଖିଲି। କିନ୍ତୁ ଅଜୟ ଶତପଥୀ ସାର୍ ଯେଉଁ ପୁରୀର ଆମର ଭଲ ଟିଚର ତାଙ୍କଠାରୁ ପରେ ଶିଖିବା। କିନ୍ତୁ କେଉଁ ଟାଇପ୍ର ଗୀତ ଗାଇବାକୁ ଆପଣଙ୍କୁ ବେଶୀ ଭଲ ଲାଗେ, ମାନେ ଆପଣ କମ୍ଫର୍ଟ ଫିଲ୍ କରନ୍ତି ସେ ଗୀତ ଗାଇବାରେ? ପ୍ରାୟତଃ ଭଜନ ତ ନିହାତି କହିବି ଯେ ଭଜନରୁ ହିଁ ଆରମ୍ଭ। ତାପରେ ଆଜିକାଲିକା କାରଣ ଯେହେତୁ ପ୍ରଫେସନ୍ କରିଛୁ କାରଣ ସବୁ ପାଟନ ଗୀତ ଗାଇବାକୁ ପଡ଼ିବ। ଆଧୁନିକ ଗୀତରେ ମୁଁ ସେଇ ଆମର ଉଦିତ ନାରାୟଣ ହଉ କି ବାବୁଲି ସୁପ୍ରିୟ ହଉ ସୁରେଶ ୱାଡକର ହଉ ସେମାନଙ୍କ ଗୀତ ଗାଇବା ଟିକେ ଭଲ ଲାଗେ। ଆଜିକାଲି ଏତେ କମର୍ସିଆଲ ନହେଲେ ବି ମାନେ 90s ଗୀତ ଯେଉଁ କହନ୍ତି ସେଇ ଟାଇପ୍ର ଗୀତ ଗାଇବା ଟିକେ ଭଲ ଲାଗେ। ତ ଆମେ ମଧ୍ୟ ସେଇ ମୁହୂର୍ତ୍ତକୁ ସେ ସ୍ମୃତିକୁ ପୁଣି ଥରେ ସାଉଣ୍ଟିବା ଯେତେବେଳେ 90s କଥା ଆପଣ କହିଲେଣି, ସେମିତି କିଛି ଗୀତ ଅଛି ଆପଣଙ୍କର ମନେ? ହଁ, ଗୋଟେ ପିଲାଦିନର ଗୀତ ଯେଉଁ କହନ୍ତି ଭଲ ଗୋଟେ ଗୀତ ଅଛି ମନେ ପଡ଼େ ଆଜି। ଛୋଟବେଳୁ ହିଁ ଆପଣ ଗୀତ ଗାଇ ଆସୁଛନ୍ତି, କିନ୍ତୁ ଗୋଟେ ଥାଏ ନା ଗୋଟେ ବୟସରେ ଯେତେବେଳେ ଆପଣ ଜାଣିପାରନ୍ତି କି ଗୀତ ପ୍ରକୃତରେ କ'ଣ, ତାକୁ ବୁଝନ୍ତି, କେଉଁଠି ମିଷ୍ଟେକ୍ ହେଲା ତାକୁ ଆପଣ ସୁଧାରିବାକୁ ଚେଷ୍ଟା କରନ୍ତି, ସେଇ ବୟସଟା କେବେ ଥିଲା ଯେଉଁଠିକି ଆପଣ ନିଜେ ଫିଲ୍ କରିପାରିଲେ କି ହଁ ଏଇଠି ମିଷ୍ଟେକ୍ ମୋର ହେଉଛି, ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ ଆପଣ କରୁଥିଲେ? ଷ୍ଟେଜ୍ ପ୍ରୋଗ୍ରାମ ଯେତେବେଳେ ମୁଁ ଆରମ୍ଭ କଲି 2010-11 ଟାଇମ୍ରେ ଆରମ୍ଭ କଲି, ସେପଟେ ନିହାତି ଆରମ୍ଭଟା ତ ଯେମିତି ହେଲେ ଛୋଟ ଛୋଟ ଭୁଲରୁ ହିଁ ସେଇଟା ଆମେ ନିଜେ ସଂଶୋଧନ କରିବା। ସେ ଟାଇମ୍ରେ ଭୁଲ ହୁଏ ଯେହେତୁ ମୋର ସିନିୟର ମାନେ ଯେଉଁମାନେ ଅଛନ୍ତି ସିନିୟର ଭାଇମାନେ ଅଛନ୍ତି କି ଆମର ମ୍ୟୁଜିସିଆନ ହଉ, ନାଇଁ ଏଇ ଜାଗାରେ ଏମିତି କରିଥିଲେ ଭଲ ହେଇଥାନ୍ତା, ଏଇ ଜାଗାରେ ଭୁଲ ହେଲା, ସେମାନଙ୍କ କଥାଟା ମୁଁ ଶୁଣେ। କାହିଁକିନା ନିଜ ଭୁଲଟା ଆମେ ଯଦି ନିଜେ ଘୋଡ଼େଇ ଦେବା ପର ମୁହୂର୍ତ୍ତରେ ଭୁଲଟାକୁ ଆମେ ସେମିତି ଭୁଲ କରିକରି ଯିବା, ସେମାନଙ୍କର ମାନେ ଯେଉଁ ଗାଇଡ଼ ଯେଉଁ କରିବା କହନ୍ତି। କିନ୍ତୁ ଯେତେବେଳେ ଆପଣ ଷ୍ଟେଜ୍ରେ ଗାଇବା ଆରମ୍ଭ କରନ୍ତି ତା ପାଇଁ ପ୍ରିପାରେସନ୍ କେମିତି ଥାଏ, ଆଉ ଅଧିକା ଗାଇଡ଼ ସେଥିପାଇଁ କିଏ କରନ୍ତି କି ଏଇ ଗୀତ ତୋତେ ଗାଇବା ଦରକାର ବା ଏଇ ଗୀତ ମାନେ ଗୋଟେ ଥାଏ ନା କେଉଁ ଗୀତ ଆପଣ ଚୁଜ୍ କରିବେ ସେଇଟା ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ସେଥିପାଇଁ କିଏ ଆପଣଙ୍କୁ ଗାଇଡ଼ କରନ୍ତି ନା ନିଜେ ନିଜେ ଆପଣ? ନା ନା, ନିଜେ ନିଜେ ଗାଇଲେ ବି ତା ଭିତରେ ନିଜ ଭିତରେ ବି ଆମର ଯେହେତୁ ଆରମ୍ଭ କରୁଛୁ ନିହାତି ଗୋଟେ ଭୁଲ ଥାଏ, କାହିଁକିନା ମାନେ ଗୋଟେ ସିଷ୍ଟମ ଗୋଟେ ଅଛି ଯେଉଁ ଜିନିଷଟା କହନ୍ତି ଆମର ଗୀତ ପରେ କେଉଁ ଗୀତଟା ଦେଲେ ଭଲ ଲାଗିବ, ସେ ମଞ୍ଚର ମାହୋଲଟା କ'ଣ କହୁଛି, ଏଇ ଭଜନ ପରେ କେଉଁ ଭଜନଟା ଦେଲେ ଭଲ ଲାଗିବ। ନିହାତି ଆମର ଅଛନ୍ତି ମୋର ସିନିୟର ଭାଇମାନେ ଅଛନ୍ତି ମାନେ ଯାହାର ମୁଁ ଇଣ୍ଡିଭିଜୁଆଲ ଯେଉଁ ପ୍ରୋଗ୍ରାମ ଯାଏ ସେ ଜାଣନ୍ତି ଯେ ମୋ ଭଏସ୍ କେଉଁ ଗୀତ ଭଲ ଲାଗିବ, ସେମାନେ କହନ୍ତି ରାଜୁ ତମ ଭଏସ୍କୁ ଏଇ ଗୀତଟା ଭଲ ଲାଗିବ, ତମେ ଏଇ ଗୀତଟା ଗା, ତାପରେ ନେକ୍ସଟ ଟାଇମ୍ ଏଇ ଗୀତଟା ଗାଇବ। ପ୍ରାୟତଃ ମୁଁ ତ ଗାଏ ମହମ୍ମଦ ଅଜିଙ୍କର ଗୀତ ଗାଏ ଭଜନରେ, ସୁରେଶ ୱାଡକର ସାର୍ଙ୍କର ଗୀତ ଗାଏ। ଆଉ ଗୋଟେ ଭଜନ ଆପଣଙ୍କ କଣ୍ଠରେ ଆମେ ଶୁଣିପାରିବୁ? ନିହାତି ସବୁ ପାପ ସରେ ସୁନ୍ଦର ଭଜନ ସେଇ ପ୍ରଭୁ ଜଗନ୍ନାଥ ମୁଁ ଏମିତି ପାପି ଆହେ ଚକାଖି ମୁଁ ଏମିତି ପାପି ଚକାଖି ନା ଯାଇ ପାରୁଛି ତ ସ୍ୱର୍ଗ ଦୁଆରେ ନା ଯାଇ ପାରୁଛି ତ ସିଂହ ଦୁଆରେ ଆରେ
बढ़िया किंतु आगो को आपण कौन संगीत को नहीं कि कौन सब आपण स्वप्न रही निहाती तो स्वप्न रहा प्रभु भी आशीर्वाद रहा दरकार कहीं सेमती बहुत सिंगर भी अच्छे बहुत गीत करें हिट हो पार नहीं कह रही भगवान आशीर्वाद थी गोटे दुटा गीत गाई दूसरी से हिट आजिकल तो जमाना चलती रिल रिल जो गीत हिट मैंने सब गीत हिट बहुत सिंगर भी एमती अच्छा जो मैंने भल गाँव से रही जा पचरे से पपुलर हो पार भाग्य के राजकिशोर एमती के को सिंगर को गीत आप शुनी आपको लगी कि मुझे गीत गाई था कि मत चान्स मिली था भल से मुझे फुटे पारि था किसी गीत अच्छे से हुए कि मन भावनाटा भावना रही जाए प्रभु इच्छा के गीत लगे जमती गोटे पपुलर गीत चलती जगत रही गीत जमी चलती से गीतटा भी भल लगे मो निज हृदय मत भल लगे हाँ नि ठाकुर भकत हाथ रुझी स्नेह मगिकी खाए भक्ति दे राधिकी करीचे खुदा से खुदा ही जाए अबड़ा महाप्रसाद सर्वव्यापी ठाकुर से सबुटी थाए अन्य तुझे रखे ताकु मारिब किए आसुरे कड़ा पहाड़ अजाए थर थिब श्री मंदिर सिंह दुआर उड़ू थिब से पतित पावन निहाती प्रोग्राम कंटिन्यू तो रहीगले धर दूर प्रोग्राम गले आसिबे गुडी लेट हुए जहाले प्रतिदिन सकाळ नहले संध्याले किछि किछि रियाज नहले तो जहाले गळाटा सेति रहो तो फॅमिली ही समस्त कलाकार गोटे फॅमिली आपण निजे एका रियाज करंती ना आपणक साथ के दियंती ना मु तो बसले मु पुओ जाके बसे अच्छा आपणक पुओ मध्य माने संगीत को भल पाइसलेणे हां भल पाइसलेणे माने सी भी टिके किछि किछि गीत गाउछ मो मैंने मो पु तो एबे सात मास है मो सान भाई पु सी तो गायब मत लगुच सी गायब कहीं मु बसले सी मो पाखे आसिक बस बापा को गीत गाँव से सब गीत मन रखी दिए मैंने मुझे गीत मन रखी पानी धर पद हो दिपद मत देखा पड़ी सी कि गोटे पूरा पद मन रखी दिए से लगे ना जीत कलाकार पर निहाती गोटे र एते गीत गाइबा भितरे केबे निजर इच्छा हेनी कि मु गोटे भल गीत मते जदि सुजोग मिली थांता मु आउ टिके आगु को जाई पारथांती लोक मते चिन्हि पारथांते से सुजोग ते आपण केबे पाइ नांती ना सेमिति तो सुजोग मिलिनी तथापि प्रयास जारी रहिछि भल भल गीत भी आगु आसीबार अछि एबे लागोनी आपण को टिके कंपटीशन बढी गलाणी बहुत सिंगर्स आसिलेनी आ समस्त वेल ट्रेंड ता भितरे निजो को कम्पीट करबा केते डिफिकल्ट है नहीं डिफिकल्ट तो निहाती हबो कहीं आजिकल जो मानने ऑडिशन रे जो
माने हमर चैनल सब गीत ऑडिशन बाहर समस्त ऑडिशन दौर के मैंने ऑडिशन फेस कर मुझे पखापाखि 2014 टाइम सार्थक बोधे गोटे थी टाइम प्रोफेशन भी तो पशिलार से सब जिन टाइम नहीं हो कर बयस गोटे थाए आगे भल लगुन से सब जिन जाती लाइव प्रोग्राम चलती आ छोट बेलू क्या गीत बढ़ी बढ़ी आप आज पर्यटन आसी निहाती तो सुरेश वाडकर सर गीतटा मतलब भल लगे गायाप सौरभ नायक विष्णु भाई गीत भल लगे से गीत मोहम्मद अजीज से मोहम्मद अजीज गोटे गीत सुनपर आप सुनी महे महे मो संसार रथ गड़ी ने बहे काली जदि मु बाट चलू चलू गोटे स्मरणीय मुहूर्त रही आप एत गुड़ाए स्टेज प्रोग्राम करने भितर जब आप बहुत इमोशनल होती किंबा आपण को लोकों तरफ रिक्वेस्ट आरंबार कि ये गीत गाइबापी सेमती के हाँ सेमती तो मो भयस जो पैटर्न जो गीत गाए से गीत अच्छी बहुत गीत अच्छी एवं गोटे ट्रेनिंग रोटे गीत अच्छी आम जो आप शुणी थे जो आम जित्रा जगत रोटे गीत जो के दुख दबू दे रखा गीतटा गोटे ट्रेनिंग अच्छी प्रायत तो जो मंच को जाए से गीतटा मोर यूट्यूब चैनल हो कि फेसबुक रे जो मैंने सब देखी था से गीत तो बारम्बार कही था भाई गायापी जो रिसे कहे गाय आउट क्या हूँ कंटिन्यू प्रोग्राम हेतु आप शुणीपुर तो मो गला बसी जाए गला पड़ा बहुत सुंदर शुभ कंठ रु गीत से गीतर पद गाँच कहीं गीतटा टी पीच गीत तथा चेस्टा कर ठीक अच्छे ये गीत चेस्टा कर राजकिशोर कारण आपे सुंदर सुंदर सब भजन गाई प्राय गीत आप भजन ही स्टेज रे गाँ हाँ बेस भजन गाए आजिकल तो निहाती कहीं जेहतु प्रफेसन आमती किसी ना सब गीत को गायापी पढ़ुची ए पुराणा स्लो गीत भी गाए आपन को आधुनिक गीत को टाइप रीत बेस भल लगे सफ्ट रोमांटिक सफ्ट रोमांटिक भल लगे आजिकल डांस पैटर्न गीत मतलब भल लगे
ତଥାପି କିଛି କିଛି ଜାଗାରେ ଅନୁରୋଧ ଆସିଲେ ବି ଗାଇବାକୁ ପଡ଼େ, କିନ୍ତୁ ବେସିକାଲି ମୋତେ ସ୍ଲୋ ରୋମାଣ୍ଟିକ୍ ଗୀତ ଭଲ ଲାଗେ। ସେମିତି କିଛି ରୋମାଣ୍ଟିକ୍ ଗୀତ ଅଛି, କାରଣ ଆମେ ଗୁଡ଼ାଏ ଭଜନ ବି ଶୁଣିଲେଣି, କିଛି ରୋମାଣ୍ଟିକ୍ ଗୀତ ଅଛି ଯେଉଁଟା ଗୋଟେ ବାବୁଲି ସୁପ୍ରିୟ ଗାଇଥିବେ, ଗୋଟେ ସୁନ୍ଦର ଗୀତ, ଆଧୁନିକ ଗୀତ, ପୁରା ପୁରୁଣା ଗୀତ ମନେ ପଡ଼େ ଆଜି। ଏଇଟା ଆମର ଯେଉଁ ପ୍ରଥମ ପ୍ରେମ ପ୍ରଥମ ଚିଠି। प्रथम प्रेम प्रथम ଗୀତରେ ଯେମିତି ଆପଣ କହିଲେ କି ବହୁତ ଭଲ ଭଲ ସିଙ୍ଗର୍ସ ଅଛନ୍ତି, କିନ୍ତୁ ଏମିତି କେବେ ହେଇଛି କି କାହା ସହିତ ଡୁଏଟ୍ ଗାଇବାର ଆପଣଙ୍କର ଇଚ୍ଛା ଅଛି, ସେମିତି କିଏ ସିଙ୍ଗର୍ ଅଛନ୍ତି? ଡୁଏଟ୍ ତ ନିହାତି ଗାଇବା ପାଇଁ ଇଚ୍ଛା ଅଛି, ତଥାପି ମୋତେ ଟିକେ ପସନ୍ଦ ଲାଗେ ଆଜିକାଲି ଯେଉଁ ଆଧୁନିକ ଗୀତ ହଉ, ମୋତେ ତ ଭଲ ଲାଗେ। ମାନେ ଫିମେଲ୍ ଭିତରେ ମୋତେ ଇରା ମହାନ୍ତି, ଇରା ଆପାଙ୍କୁ ମୋତେ ଭଲ ଲାଗେ, ତାଙ୍କ ସହିତ ମାନେ ଗାଇବା ପାଇଁ ସୌଭାଗ୍ୟ କେବେ ଅଛି କହିପାରିବିନି, କିନ୍ତୁ ତାଙ୍କ ସହିତ ଗାଇବା ପାଇଁ ବହୁତ ଇଚ୍ଛା, ମୋର ଭାରି ପସନ୍ଦ ସିଙ୍ଗର। କିନ୍ତୁ ଷ୍ଟେଜ୍ରେ ଆପଣ ଗୀତ ଗାଆନ୍ତୁ କିମ୍ବା ଷ୍ଟୁଡ଼ିଓରେ ଗାଆନ୍ତୁ, ଯେଉଁଠି ବି ଗାଆନ୍ତୁ, ଗୋଟେ ଥାଏ ନା ଟିମ୍ ୱାର୍କ, ଯଦି ଟିମ୍ ସହିତ ଆପଣ କାମ କରୁଛନ୍ତି ସମସ୍ତଙ୍କ ସହିତ ଆପଣଙ୍କର କୋଡ଼ିନେସନ୍ ମଧ୍ୟ ଭଲ ରହିବା ଦରକାର। ଯେତେବେଳେ ଆପଣ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି ଆପଣଙ୍କର ଟିମ୍ ୱାର୍କ କେମିତି ଥାଏ, ଆପଣଙ୍କର ମ୍ୟୁଜିସିଆନ୍ଙ୍କ ସହିତ ଯିଏ ଆରେଞ୍ଜର ରହିଛନ୍ତି ପୁରା ସମସ୍ତଙ୍କ ସହିତ କେମିତି ରହିଛି ସମ୍ପର୍କ? ହଁ ନିହାତି, ଆମର ମ୍ୟୁଜିସିଆନ୍ ମୋ ସାନ ଭାଇ ମେଘରାଜ, ଓଡ଼ିଶାର ଗୋଟେ ସୁନାମଧନ୍ୟ କିବୋର୍ଡ଼ ପ୍ଲେୟାର, ଆମ ସାନ ଭାଇ ଦିଲୁ, ସିଏ ବି ଜଣେ ଭଲ ତବଲା ପ୍ଲେୟାର, ଆଣ୍ଟସୋନି ଢୋଲକ ବି ବଜାଏ। ପରେ ଆଉ ଗୋଟେ ଆମର ଯେଉଁ ଗ୍ରୁପ୍ରେ, ମୁଁ ଯେଉଁ ଗ୍ରୁପ୍ରେ କାମ କରେ, ସଚିନ ରଥ ବଡ଼ ଭାଇ, ଓଡ଼ିଶାର ସୁନାମଧନ୍ୟ ତବଲା, ଆଉ ନିଜର ଗ୍ରୁପ୍ ଅଛି ଆରାଧନା ଭଜନ ସନ୍ଧ୍ୟା, ସେ ଯେଉଁ ଟିମ୍ର ୱାର୍କ, ଯେଉଁ ମାନେ ଆମର ଯେତେ ସବୁ ମ୍ୟୁଜିସିଆନ୍ ଅଛନ୍ତି, ଆମର ସିଙ୍ଗର ଅଛନ୍ତି, ଯେଉଁ ମାନେ ଭଲ ସୁନ୍ଦର ଗ୍ରୁପ୍ ଆମର ଭୁବନେଶ୍ୱର, କ'ଣ ଓଡ଼ିଶାର ଗୋଟେ ମାନେ ଗୋଟେ ପପୁଲାର ଗ୍ରୁପ୍ କହିଲେ ମାନେ ମିଛ ନୁହଁ, ଭଲ ଗ୍ରୁପ୍। ତାପରେ ଆଉ ଜଣେ ଆମର ବଡ଼ ଭାଇ, ଆଉ ଜଣେ ଅନିଲ ପଣ୍ଡା ଜଣେ ଅଛନ୍ତି ଭାଇ, ସେ ତାଙ୍କ ଗ୍ରୁପ୍ ଏମିତି ଆପଣଙ୍କର ଟିମ୍ ଚାଲିଥାଉ, ଆଗକୁ ମଧ୍ୟ ଆପଣ ବଢ଼ନ୍ତୁ, ଆହୁରି ଭଲ ଭଲ ଗୀତ ଗାଆନ୍ତୁ, ଏତିକି ଆମେ ୱିଶ୍ କରିବୁ। ସମୟ ସରିଲାଣି ରାଜକିଶୋର, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ବହୁତ ବହୁତ ଧନ୍ୟବାଦ ଦିଲୀପ, ଆପଣଙ୍କୁ ତ ଧନ୍ୟବାଦ, ମେଘରାଜ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଓଡ଼ିଶା।